ଗୁଜରାଟ ଜେଲରେ କୋଟିପତି ଖାକି ବାବୁ ଗୋମାଫିଆଙ୍କ କମିଶନରୁ ଅର୍ଜୁଥିଲେ ଅର୍ଥ, ଚଳୁଥିଲେ କୋଟିଏ ଟଙ୍କାର କାର୍, 22 ଲକ୍ଷ ଟଙ୍କାର ବାଇକ୍। ଖାକି ବାବୁଙ୍କ କଳା ସାମ୍ରାଜ୍ୟ ପଛରେ ଅବୈଧ ଗୋଚଲା। ଭୁବନେଶ୍ୱରରୁ 4 ଇଞ୍ଜିନିୟରିଂ ଛାତ୍ର ନିଖୋଜ ଘଟଣା। ସମ୍ବଲପୁରର ଇଣ୍ଠାପାଲିରୁ ଠାବ କଲା ପୋଲିସ ନିଖୋଜ ଛାତ୍ରଙ୍କର ଜମତାରା ଗ୍ୟାଙ୍ଗ ସହ ଲିଙ୍କ, ତନାଘନା କରୁଛି ପୋଲିସ। ଭୁବନେଶ୍ୱର ମଞ୍ଚେଶ୍ୱର କପିଳେଶ୍ୱର ବିହାରରେ ମହିଳା ପୋଡ଼ି ହେବା ଘଟଣା। 6 ଦିନର ସଂଗ୍ରାମ ପରେ ଜୀବନ ଯୁଦ୍ଧରେ ହାରିଗଲେ ପ୍ରଜ୍ଞା, ଚିକିତ୍ସାଧୀନ ଅବସ୍ଥାରେ ପ୍ରଗତି ପ୍ରଜ୍ଞାଙ୍କ ମୃତ୍ୟୁ। ସମ୍ପତ୍ତି ଓ ସମ୍ପର୍କକୁ ନେଇ କଟକ ସହରର 2ଟି ଭିନ୍ନ କାହାଣୀ। ଗୋଟିଏ ପଟେ ସମ୍ପତ୍ତି ପାଇଁ ପୁଅ ନିଜ ମାଆକୁ ହତ୍ୟା କରିଥିବା ବେଳେ ଅନ୍ୟପଟେ କେୟାରଟେକରକୁ କୋଟିଏ ଟଙ୍କାର ସମ୍ପତ୍ତି ଦାନ କରି ବୃଦ୍ଧାଙ୍କର ମହାନୀୟତା। ଦେଖିବା ଅର୍ଗଷ୍ଟ ସ୍ୱତନ୍ତ୍ର ରିପୋର୍ଟ। ଶୁଭକାନ୍ତଙ୍କ ନଦୀ ବଞ୍ଚା ଅଭିଯାନ। କୁଆଖାଇ ଓ କାଠ ଯୋଡ଼ି ନଦୀ ଜଳର ସୁରକ୍ଷା ପାଇଁ ଭିଡ଼ିଛନ୍ତି ଅଣ୍ଟା। ବିଗତ 4 ମାସ ମଧ୍ୟରେ କେବଳ କୁଆଖାଇ ନଦୀରୁ ବାହାର କରିଛନ୍ତି 30 ଷ୍ଟ୍ରିପ୍ ଆବର୍ଜନା। ଦିନମଜୁରିଆରୁ କ୍ରିକେଟ ଷ୍ଟାର, ବିନା କୌଣସି ଜୁନିୟର କ୍ରିକେଟ ଖେଳି ନିଜର ଦକ୍ଷତା ବଳରେ ସିଧା ସିନିୟର ଟିମ୍ରେ ସ୍ଥାନ। ଦେଖିବା ପ୍ରଶାନ୍ତଙ୍କ ଜିରୋରୁ ହିରୋ ପର୍ଯ୍ୟନ୍ତର ଯାତ୍ରା।